ନଦୀର ଉପର ମୁଣ୍ଡକୁ କୁମ୍ଭୀର ଆସିଲା କିପରି? କୁମ୍ଭୀର ଯୋଗୁଁ ନଈକୂଳିଆ ଲୋକେ ଭୟଭୀତ। ନଦୀ ବିନା କେମିତି ଚଳିବେ ନଦୀକୂଳିଆ ଲୋକେ? ବିଭିନ୍ନ କାମ ପାଇଁ ସ୍ଥାନୀୟ ଲୋକେ ନଦୀ ଉପରେ ନିର୍ଭର କରନ୍ତି। ହେଲେ କିନ୍ତୁ ଏବେ କୁମ୍ଭୀର ଭୟରେ ପାଣିରେ ପାଦ ଦେବାକୁ ଡରିଲେଣି ଲୋକେ। କାରଣ ବାରମ୍ବାର କୁମ୍ଭୀର ଆକ୍ରମଣ କରୁଛି ଆଉ ଜୀବନ ନେଇଯାଉଛି। 3 ମାସ ଭିତରେ କୁମ୍ଭୀର ଆକ୍ରମଣରେ 4 ଜଣଙ୍କ ଜୀବନ ଗଲାଣି। ଜୁନ୍ 14 ବ୍ରାହ୍ମଣୀ ନଦୀକୁ ମା ପୁଅ ଗାଧୋଇବାକୁ ଯାଇଥିଲା ବେଳେ ଟାଣିନେଲା କୁମ୍ଭୀର। ଫଳରେ ପଟ୍ଟାମୁଣ୍ଡାଇ ନିମପୁରର ନାବାଳକ ଆଶୁତୋଷ ଆଚାର୍ଯ୍ୟଙ୍କ ମୃତ୍ୟୁ ଘଟିଥିଲା। ଜୁନ୍ 29 ଘାଗରା ପଞ୍ଚାୟତ ଘାଗରାଡ଼ିଆ ଗାଁର ଗଙ୍ଗାଧର ତରାଇ ଶୌଚ ପାଇଁ ଯାଇଥିଲା ବେଳେ କୁମ୍ଭୀର ଟାଣି ନେଇଥିଲା। 2 ଦିନ ପରେ ତାଙ୍କର ଶରୀରର କିଛି ଅଂଶ ମିଳିଥିଲା। ସେଦିନ ଥିଲା ଜୁଲାଇ 27। କୂଳସାହିର ଅମୂଲ୍ୟ ଦାସଙ୍କୁ କୁମ୍ଭୀର ଟାଣି ନେଇଥିଲା। ପରଦିନ ତାଙ୍କର ଖାଲି ମୁଣ୍ଡ ମିଳିଥିଲା। ଅଗଷ୍ଟ 16 ଯାଜପୁର ଜିଲ୍ଲା ବରୀ ବ୍ଲକ ଅମରପୁରଠାରେ ଜଣେ ମହିଳା ନଦୀରେ ଲୁଗା ସଫା କରୁଥିଲା ବେଳେ କୁମ୍ଭୀର ଆକ୍ରମଣ କରିଥିଲା। ଆଉ ନଦୀକୁ ଟାଣି ନେଇ କୁମ୍ଭୀର ଖଣ୍ଡ ଖଣ୍ଡ କରି ମହିଳାକୁ ଖାଇଗଲା। ଆଉ ଏବେ ଏବେ ଖବର ଆସି ପହଞ୍ଚିଛି ଯେ ଭଦ୍ରକର ବାସୁଦେବପୁର ଅଞ୍ଚଳରେ କୁମ୍ଭୀରର ଆତଙ୍କ ଖେଳିଯାଇଛି। ମନ୍ତେଇ ନଈରେ କୁମ୍ଭୀର ବୁଲୁଥିବାର ଦେଖି ସମସ୍ତେ ଭୟଭୀତ ହୋଇପଡ଼ିଛନ୍ତି। ଏକ ଗାଈକୁ ଟାଣି ମାରିଥିଲା କୁମ୍ଭୀର। ମନରେ ପ୍ରଶ୍ନ ଉଠୁଛି, କେଉଁଠୁ ଆସୁଛନ୍ତି କୁମ୍ଭୀର? ଏହାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ବନ ବିଭାଗ କେନ୍ଦ୍ରକୁ ଆଙ୍ଗୁଳି ଉଠାଇଛନ୍ତି ସ୍ଥାନୀୟ ଲୋକେ। ମିଠା ଜଳକୁ କେମିତି ଆସୁଛି କୁମ୍ଭୀର? ବନ ବିଭାଗ ଉପରେ ଉଠିଲା ପ୍ରଶ୍ନ। କୁମ୍ଭୀର ସାଧାରଣ ଭାବେ ଲୁଣି ପାଣିରେ ରହେ, ହେଲେ ନଦୀର ମଧୁର ଜଳକୁ ଆସିଲା କେମିତି? ବିରୂପା, ବ୍ରାହ୍ମଣୀ, ବୈତରଣୀ, ଗୋଦାବରୀ, ହଙ୍କି ନଦୀରେ ଏବେ କୁମ୍ଭୀର ଆତଙ୍କ। ଏହାର ପ୍ରଭାବରେ ପଟ୍ଟାମୁଣ୍ଡାଇ, ଆଳି, କେନ୍ଦ୍ରାପଡ଼ା ବ୍ଲକ ସହ ଯାଜପୁର ଜିଲ୍ଲାର ନଈକୂଳିଆ ଲୋକେ ବି ଭୟଭୀତ ହୋଇପଡ଼ିଛନ୍ତି। ଜଣକ ପରେ ଜଣେ କୁମ୍ଭୀରର ଶିକାର ପାଲଟୁଛନ୍ତି। ମାତିଛି ମଣିଷଖିଆ କୁମ୍ଭୀର।